তে ভিডিঅ'টি স্কিপ নকৰি ফুল দেখন্তু আপোনাৰ যদি ফাষ্ট টাইম চেনেল ভিজ কৰি নি আপোনাৰ গোটেই সব্সক্ৰাইব আৰু লাইক মতেৱৰ্তী নোটছ বনাইক মোটিভেট কৰিব চলু ষ্টাৰ্ট কৰিব মড্যুল ফ'ৰ মডুল ফ'ৰ অঁ শিক্ষাদান শিক্ষণ প্ৰক্ৰিয়াৰে লিংগগত একীকৰণ বা ইণ্টিগ্ৰেটিং জেণ্ডৰ ইন টিচিং লৰ্ণিং প্ৰচেছ বিদ্যালয় শিক্ষা প্ৰক্ৰিয়াৰে লিংগ এতিয়া দিগু বুজিবা ଲିଙ୍ଗ ବିଷୟରେ ଜାଣିବା ପୂର୍ବରୁ ସାମାଜିକ ସଂରଚନା ବିଷୟରେ ଆମେ ବୁଝିବା ଉଚିତ ଆମେ ଲିଙ୍ଗ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ସାମାଜିକ ସଂରଚନା କ'ଣ ସେ ବିଷୟରେ ଜାଣିବା ଉଚିତ ସାମାଜିକ ସଂରଚନା ଏକ ନିରନ୍ତର ପ୍ରକ୍ରିୟା ଯେଉଁଥିରେ ସମସ୍ତ ବ୍ୟକ୍ତିବିଶେଷ ଏବଂ ସାମାଜିକ ପ୍ରକ୍ରିୟା ଏକ ଭୂମିକା ନିର୍ବାହ କରନ୍ତି ଜନ୍ମ ସମୟରେ ପୁଅ ଓ ଝିଅମାନଙ୍କ ମଧ୍ୟରେ ଆମେ ଏକ ଶାରୀରିକ ପାର୍ଥକ୍ୟ ଦେଖୁ কিন্তু বড় হেবা সগে সগে সেনে সামাজিকীকৰণ প্ৰক্ৰিয়া হেতু বিভিন্ন প্ৰকাৰ বিচেষ গুণ ভূমিকা আৰু দায়িত্বগুড়িক অন্তৰ্ভুক্ত কৰিব আৰম্ভ কৰাৰ পৰিবাৰৰ হি আৰ হৈ থাকে আমি জন্মসময় পু ঝিয় মধ্য শাৰীৰিক পাৰ্থক্য দেখো কিন্তু সেনে যেতিবলে বড় হুঁহি সামাজিক সামাজিকীকৰণ প্ৰক্ৰিয়া হেতু সেনেকৈ বিশেষ গুণ তালচল তায়িত্বু নিজ জীৱনত অন্তৰ্ভুক্ত কৰিব আৰম্ভ কৰোঁ এইযোৰ সামাজিকীকৰণ প্ৰথমে পৰিবাৰৰ হি আৰ মনে ৰখিবাৰি সামাজিকীকৰণ আৰিংগ কণ বুজিবা জনে মই পুৰুষ মধ্য থকা শাৰীৰিক পাৰ্থক্যকু লিংগ সূচিত কৰে যা প্ৰকৃতিগত অপৰিৱৰ্তনীয় ଏହା ପରିବାର ବା ସମୟ ଦ୍ୱାରା ବଦଳେ ନାହିଁ ଲିଙ୍ଗ ହେଉଛି ମହିଳା ଓ ପୁରୁଷ ମଧ୍ୟରେ ଥିବା ଶାରୀରିକ ପାର୍ଥକ୍ୟ ଏହା ଅପରିବର୍ତ୍ତନୀୟ ଆଉ ପ୍ରକୃତି ଦତ୍ତ ତା'ପରେ ଲିଙ୍ଗ ବା ସେକ୍ସ ଲିଙ୍ଗ ବା ଜେଣ୍ଡର ଦୁଇଟି ଭିନ୍ନ ଧାରଣା ସେକ୍ସ ଆଉ ଜେଣ୍ଡର ଦୁଇଟି ଭିନ୍ନ ଧାରଣା ଚାଲନ୍ତୁ ଦେଖିବା ସେ ଦୁଇଟି ଭିନ୍ନ ଧାରଣା କ'ଣ ପୁଅ ଓ ଝିଅ ମଧ୍ୟରେ ଥିବା ଶାରୀରିକ ପାର୍ଥକ୍ୟକୁ ଲିଙ୍ଗ ବା ସେକ୍ସ ସୂଚିତ କରେ ତାପରେ ଜେଣ୍ଡର କ'ଣ ପୁଅ ଓ ଝିଅ ପୁରୁଷ ଓ ମହିଳା ମଧ୍ୟରେ ଥିବା ସାମାଜିକ ସାଂସ୍କୃତିକ ପାର୍ଥକ୍ୟ ହିଁ ଲିଙ୍ଗ ବା ଜେଣ୍ଡର ଅଟେ ଯାହା ସମାଜ ଦ୍ୱାରା ପ୍ରଦତ୍ତ ଲିଙ୍ଗ ହେଲା ପ୍ରକୃତି ଦତ୍ତ କିନ୍ତୁ ଜେଣ୍ଡର ହେଉଛି ସାମାଜିକ ସମାଜ ଦ୍ୱାରା ବା ସାମାଜିକୀକରଣ ଦ୍ୱାରା ଜେଣ୍ଡରର ସୃଷ୍ଟି ଆପଣ ଏଠାରେ ସ୍କ୍ରିନସଟ୍ ନେଇପାରିବେ ଫୁଲ ପେଜ୍ର ମୁଁ ଏଠାରେ ଭ୍ୟୁ କରିଦେଉଛି ଏଠାରେ ଆପଣ ସ୍କ୍ରିନ୍ସଟ୍ ନେଇଯାଆନ୍ତୁ ତାପରେ ଆମେ ନେକ୍ସଟ ପେଜ୍ ଦେଖିବା ତା'ପରେ ଶିକ୍ଷକଙ୍କର ଭୂମିକା ଦେଖିବା ଲିଙ୍ଗଗତ ବୈଷମ୍ୟ ଦୂର କରିବାରେ ଶିକ୍ଷକ ଏକ ଅର୍ଥପୂର୍ଣ୍ଣ ଭୂମିକା ନିର୍ବାହ କରିପାରିବେ କରିପାରିବେ ଶିକ୍ଷାଦାନ ଶିକ୍ଷଣ ପରିବେଶକୁ ଅଂଶଗ୍ରହଣକାରୀ କରିବାକୁ ଶିକ୍ଷକ ନିଶ୍ଚିତ ଯତ୍ନ ନେବା ଆବଶ୍ୟକ ଯେଉଁଠି ଶିକ୍ଷଣ ପ୍ରକ୍ରିୟାରେ ବାଳିକାମାନେ ମଧ୍ୟ ସକ୍ରିୟ ଭାବେ ଅନ୍ତର୍ଭୁକ୍ତ ହୋଇପାରିବେ ଶିକ୍ଷକ ପ୍ରଥମେ ବିଦ୍ୟାଳୟର ସବୁ କାର୍ଯ୍ୟରେ ଲିଙ୍ଗଗତ ବା ଜେଣ୍ଡର ପାର୍ଥକ୍ୟଗୁଡ଼ିକୁ ଚିହ୍ନଟ କରିବା ଉଚିତ ଆଉ ସେହି ଅନୁସାରେ ଶ୍ରେଣୀଗୃହରେ ଓ ଶ୍ରେଣୀଗୃହ ବାହାରେ କାର୍ଯ୍ୟଗୁଡ଼ିକର ଯୋଜନା କରିବେ ଓ ଏହାର କାର୍ଯ୍ୟକାରୀ କରିବେ ତାପରେ ବିଷୟଗୁଡ଼ିକରେ ଶିକ୍ଷାଦାନ ସମୟରେ ସାମାଜିକ ରାଜନୈତିକ ଓ ଅର୍ଥନୈତିକ ପ୍ରକ୍ରିୟା ଗୁଡ଼ିକରେ ମହିଳାମାନଙ୍କ ଅଂଶଗ୍ରହଣର ଭୂମିକା ଉପରେ ଗୁରୁତ୍ୱ ଦେବାକୁ ଶିକ୍ଷକ ଯତ୍ନ ନେବା ଉଚିତ ଏଇଟା ହେଉଛି ଯତ୍ନ ସ୍ପେଲିଂ ମିଷ୍ଟେକ୍ ହେଇଛି ତା'ପରେ ଲୁକାୟିତ ପାଠ୍ୟକ୍ରମ କ'ଣ ଲୁକାୟିତ ପାଠ୍ୟକ୍ରମ କ'ଣ ଆମେ ଦେଖିବା ଚାଲନ୍ତୁ ଆମେ ଜାଣୁ ପାଠ୍ୟକ୍ରମ ବ୍ୟାପକ ରୂପେ ବିଦ୍ୟାଳୟରେ ଆନୁଷ୍ଠାନିକ ରୂପେ ପଢ଼ାଯାଉଥିବା ସମସ୍ତ ଆବଶ୍ୟକୀୟ ଓ ଉପଯୁକ୍ତ ଜ୍ଞାନକୁ ଅନ୍ତର୍ଭୁକ୍ତ କରେ ଆମେ ଜାଣୁ ପାଠ୍ୟକ୍ରମ କ'ଣ କ'ଣ ଅନ୍ତର୍ଭୁକ୍ତ କରେ ଯେଉଁ ଆନୁଷ୍ଠାନିକ ରୂପେ ପଢ଼ାଯାଉଥିବା ସମସ୍ତ ଆବଶ୍ୟକୀୟ ଉପାଦାନ ଆଉ ଉପଯୁକ୍ତ ଜ୍ଞାନକୁ ଅନ୍ତର୍ଭୁକ୍ତ କରେ କିନ୍ତୁ କେତେକ ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣ ରହିଛି ଯାହା ଏକ ବିଦ୍ୟାଳୟ ବ୍ୟବସ୍ଥାରେ অণ আনুষ্ঠানিক ৰূপে পঢ়া যায় লুকায়িত পাঠ্যক্ৰম কোৱা যায় অণ আনুষ্ঠানিক ৰূপে পঢ়া যাওঁ পাঠ্যক্ৰমক আমি কয় লুকায়িত পাঠ্যক্ৰম এই কোনো পাঠ্যক্ৰম মধ্য ন থাকে এইটো হ'ল অণ আনুষ্ঠানিক পাঠ্যক্ৰম এটা আপোনাৰ স্ক্ৰিনশট নাই পাৰিব ভিউ কৰি দেই পেজ টি আপোনাৰ স্ক্ৰিনশট নিভ কৰি ৰখি পাৰিব আপোনাৰ নোটছ গুড়ি নিজ খাত লিখি পাৰিব দেখি কৰি তাৰপৰা পেজ নম্বৰ ଲୁକାୟିତ ପାଠ୍ୟକ୍ରମ ନିମ୍ନ ପ୍ରକାରେ ପରିଚାଳିତ ହୁଏ ଲିଙ୍ଗ ଆଧାରରେ ଶ୍ରେଣୀଗୃହ ଏବଂ ବିଦ୍ୟାଳୟ ଭିତରେ ଭୌତିକ ସ୍ଥାନର ବିଭାଜନ ସହିତ ପରିଚାଳନାଗତ ବ୍ୟବସ୍ଥା ବାଳକ ଓ ବାଳିକାମାନଙ୍କୁ ବିଭିନ୍ନ ଦାୟିତ୍ୱ ଅର୍ପଣ ବିଦ୍ୟାଳୟରେ ପ୍ରତ୍ୟେକ ଦିନ ବିଧି ଓ ପ୍ରଥା ସମୂହ ତାପରେ ଲିଙ୍ଗ ଆଧାରରେ ପୁରସ୍କାର ଓ ଦଣ୍ଡର ବ୍ୟବସ୍ଥା ବିଭିନ୍ନ କୌଶଳ ମାଧ୍ୟମରେ ବାଳକ ଓ ବାଳିକାମାନଙ୍କୁ ଶୃଙ୍ଖଳା ଶୃଙ୍ଖଳିତ କରିବା ଶିକ୍ଷକଙ୍କର ଅଭ୍ୟାସ ଆଦର୍ଶ ବର୍ଗୀକରଣ କରିବା ଶିକ୍ଷକ ଶିକ୍ଷାର୍ଥୀ ଏବଂ ଶିକ୍ଷାର୍ଥୀ ଶିକ୍ଷକଙ୍କ ପାରସ୍ପରିକ କ୍ରିୟା ପ୍ରକ୍ରିୟା ତାପରେ ଚାଲନ୍ତୁ ଦେଖିବା ବିଦ୍ୟାଳୟର ଅଧ୍ୟକ୍ଷ ଲିଙ୍ଗ ଅନ୍ତର୍ନିବେଶୀ ପରିବେଶ କିପରି ସୃଷ୍ଟି କରିବେ ବିଦ୍ୟାଳୟ ପ୍ରଶାସନ ଓ କାର୍ଯ୍ୟ ସମ୍ପାଦନର ଅଧ୍ୟକ୍ଷ ଲିଙ୍ଗ ସମାନତାକୁ ଉତ୍ସାହିତ କରିବା ଉଚିତ ବିଦ୍ୟାଳୟ ପରିସର ମଧ୍ୟରେ ପୃଥକ କାର୍ଯ୍ୟକ୍ରମ କାର୍ଯ୍ୟକ୍ଷମ ଶୌଚାଗର ପର୍ଯ୍ୟାୟ ବିଶ୍ରାମ ଗୃହ ଜଳର ଉପଲବ୍ଧତା ସ୍ୱଚ୍ଛତା ସୁବିଧା ସ୍ୱାସ୍ଥ୍ୟକର ପ୍ୟାଡ଼୍ ଭଳି ଲିଙ୍ଗ ସମ୍ବେଦନଶୀଳ ଭୌତିକ ସୁବିଧାମାନ କରିବା ଉଚିତ ଏହିସବୁ ସୁବିଧାମାନ ବିଦ୍ୟାଳୟର ଅଧ୍ୟକ୍ଷ ଆଉ ବିଦ୍ୟାଳୟ ପ୍ରଶାସନ କରିବା ଆବଶ୍ୟକ ଲିଙ୍ଗ ସମ୍ବେଦନଶୀଳ ଭାଷା ବ୍ୟବହାର କରିବା ପାଇଁ ଶିକ୍ଷକମାନଙ୍କୁ ପ୍ରସ୍ତୁତ କରାଯିବା ଉଚିତ ଲିଙ୍ଗ ଲିଙ୍ଗ ସମ୍ବେଦନଶୀଳ ଭାଷା ଯେଉଁ ରହିଲା ସେହି ଭାଷାଗୁଡ଼ିକୁ ବ୍ୟବହାର କରିବା ପାଇଁ ଶିକ୍ଷକମାନଙ୍କୁ ପ୍ରସ୍ତୁତ କରାଯିବା ଉଚିତ তাৰপৰা নেক্সট পইণ্ট অঁ বিদ্যালয়ৰ বিভিন্ন কাৰ্যেৰে উভয় বালক আৰু বা অংশগ্ৰহণক নিশ্চিত কৰিব দ্বাৰা সেনে এক মাহতপূৰ্ণ ভূমিকা নিৰ্বাহ কৰি পাৰিব উভয় উভয় বালক আৰু বা অংশগ্ৰহণক নিশ্চিত কৰিব আপোনাৰ ইয়াৰ স্ক্ৰিনশট নিপাৰিব ফুল ভিউ কৰি দেজ টিৰ আপোনাৰ ইয়াৰ স্ক্ৰিনশ নি আপোনাৰ খাতেৰে পেজ নম্বৰ ফ'ৰ দেখিব যে কোনো আকাৰৰ হিংসা প্ৰত্যেক ଏକ ଶୂନ୍ୟ ସହନଶୀଳ ନୀତି ବିକାଶ କରିବା ଅଧ୍ୟକ୍ଷମାନଙ୍କ ପାଇଁ ବାଧ୍ୟତାମୂଳକ ହେବା ଉଚିତ ଯେକୌଣସି ଆକାରର ହିଂସା ହୋଇଥାଉ ନା କାହିଁକି ଅଧ୍ୟକ୍ଷମାନେ ସେଥିପ୍ରତି ଶୂନ୍ୟ ସହନଶୀଳ ନୀତି ବିକାଶ କରିବେ ଉଭୟ ବାଳକ ଓ ବାଳିକାମାନଙ୍କ ପାଇଁ ଆତ୍ମରକ୍ଷା ପ୍ରଶିକ୍ଷଣ ପରିଚାଳନା କରିବା ଗୁରୁତ୍ୱପୂର୍ଣ୍ଣ ଅଟେ ଉଭୟ ବାଳକ ଆଉ ବାଳିକାମାନଙ୍କ ପାଇଁ ଆତ୍ମରକ୍ଷା ପ୍ରଶିକ୍ଷଣର ପରିଚାଳନା କରିବା ଗୁରୁତ୍ୱପୂର୍ଣ୍ଣ ଅଟେ ଶିକ୍ଷାର୍ଥୀମାନଙ୍କ ପାଇଁ ମାର୍ଗଦର୍ଶନ ଓ ପରାମର୍ଶ ସେବା ସମୂହର ନିୟମିତ ବ୍ୟବସ୍ଥା ହେବା ଉଚିତ ନୀତି ଓ ନିୟମଗୁଡ଼ିକର ଗଠନ କାର୍ଯ୍ୟକାରିତା ଓ ତଦାରଖର ଦାୟିତ୍ୱ ବିଦ୍ୟାଳୟ ପରିଚାଳନା ଏବଂ ଅଧ୍ୟକ୍ଷଙ୍କର ଅଟେ ଯାହା ବିଦ୍ୟାଳୟର ପରିବେଶକୁ ଲିଙ୍ଗ ସମ୍ବେଦନଶୀଳ କରିବ ତାହେଲେ ଲିଙ୍ଗ ସମ୍ବେଦନଶୀଳ କରିବା ପାଇଁ ନୀତି ନିୟମଗୁଡ଼ିକୁ ଗଠନ କରାଯିବା ଆବଶ୍ୟକ ତା'ର କାର୍ଯ୍ୟକାରୀ କିପରି ହେବ ସେ ବିଷୟରେ ତଦାରଖ କରାଯିବା ଆବଶ୍ୟକ ଏହି ଦାୟିତ୍ୱ ସବୁ ବିଦ୍ୟାଳୟ ପରିଚାଳନା ଏବଂ ଅଧ୍ୟକ୍ଷଙ୍କର ଅଟେ ଯାହାକି ପରିବେଶକୁ ବିଦ୍ୟାଳୟର ଶିକ୍ଷଣ ପରିବେଶକୁ ଲିଙ୍ଗ ସମ୍ବେଦନଶୀଳ କରିବ ମୁଁ ଏଠାରେ ଆପଣଙ୍କୁ ଫୁଲ୍ ଭ୍ୟୁ କରିଦେଉଛି ଆପଣ ଏହାର ସ୍କ୍ରିନ୍ସଟ୍ ନେଇଯାଆନ୍ତୁ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତେବେ ହୃଦୟରୁ ଏକ ଲାଇକ୍ କରନ୍ତୁ শিক্ষক ফ্ৰেণ্ডৰ কৰোঁ এইভাৱ ভিডিঅ' পাইপাই চেনেলটি সবসক্ৰাইব কৰোঁ ভিডিঅ'টি দেখি থাৰ ধন্যবাদ